ତାଙ୍କର ନା ତାଙ୍କର ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ତାଙ୍କ ସଭ୍ୟତାର ଆଦର୍ଶ କଣ ଥିଲା? ଭୋଗ ଥିଲା ନା ନାଇଁ? କାହାର? ଗ୍ରୀସ ଆଉ ଆମର ରୋମିଓ ସଭ୍ୟତାର ଆଦର୍ଶ ଥିଲା ଭୋଗ। ଭୋଗ କହିଲେ ପୃଥିବୀକୁ ଦୋହନ କରି ଖାଇବା, ମାନେ ପୃଥିବୀରୁ ଆମେ କଣ କଣ ସବୁ ନେଇପାରିବା, ତାଙ୍କର ଥିଲା ଭୋଗ। ଦେଖୁନାହାନ୍ତି ସାଙ୍ଗମାନେ, ଯୋଉ ବ୍ରିଟିଶ ମାନେ ଆମ ଦେଶକୁ ଆସିଥିଲେ, ପର୍ତ୍ତୁଗିଜ ଆସିଥିଲେ, ଡଚ୍ ଆସିଥିଲେ, ଯୋଉ ଆମେ ଓଲନ୍ଦାଜ କହୁଛେ ଆସିଥିଲେ, ଫରାସୀ ଆସିଥିଲେ, ସେ ସବୁ କାହିଁକି ଆସୁଥିଲେ ଭାରତକୁ? ଭାରତକୁ ସୁନାର ଚଢେଇର ଦେଶ, ସୁନାର ଚିଡିଆ ବୋଲି କୁହାଯାଉଥିଲା ନା ନାଇଁ? ମାନେ ଭାରତ ଥିଲା ସେତେବେଳେ ପୁରା ବହୁତ, ମାନେ ସବୁ ଦେଶ ଭିତରେ ଆମ ଭାରତଟା ଥିଲା ଆଗରେ। କାହିଁକି ନା ଭାରତର ପରମ୍ପରା ସାଙ୍ଗମାନେ ଅଲଗା। ପଢିବା ସାଙ୍ଗମାନେ, ଭାରତର ପରମ୍ପରା କେମିତି ବିଶ୍ୱକୁ ସେତେବେଳେ ଜିତିକି ଥିଲା। ଏବେ ଆମେ ଟିକେ ତଳେ ଅଛେ, ତଥାପି ଏମିତି ସମୟ ଆସିବ ଆମେ ସବୁ ବିଶ୍ୱ ଉପରେ ବି ରାଜୁତି କରିବା ସମୟ ଆସିବ। ତେଣୁ ସେ ସମୟରେ ଭାରତର ବହୁତ ଧନ ସମ୍ପଦ ଥିଲା, ମନ୍ଦିର ମାନଙ୍କର ମୁଖ୍ୟ ଥିଲା। କାହିଁକି ନା ଏଇଠି ପଢିବା ଆମେ ସବୁ ଏଇଠି ପ୍ରାଚୀନ। ଆଚ୍ଛା, କଣ ଥିଲା ତାହେଲେ? ତାଙ୍କର ଥିଲା ଭୋଗ। ଭୋଗ କହିଲେ ଭୋଗ ବିଳାସରେ ସମୟ ଅତିବାହିତ କରିବା ନା ନାଇଁ? ବିଭିନ୍ନ ଶିଳ୍ପ ବିପ୍ଳବ ଦେଖା ହେଲା। କାହିଁକି ଶିଳ୍ପ ବିପ୍ଳବ ଆସିଲା? ମାନେ ଅଳ୍ପ ସମୟରେ ଗୋଟେ ଜାଗାରେ ଅନ୍ୟ ଜାଗାକୁ ଯିବା, ଆଉ ଆମେ ଧର କହିବା ବିଭିନ୍ନ ପ୍ରକାର ଡ୍ରେସ୍ ପୋଷାକ ପରିଧାନ କରିବା, ଏସବୁ ଭୋଗରେ ଯାଉଛି ସାଙ୍ଗମାନେ। ଆଚ୍ଛା, କିନ୍ତୁ ସେଇଭଳି ପ୍ରାଚୀନ ମିଶରୀୟ ସଭ୍ୟତା ସେଇଭଳି ଭାବରେ ମଧ୍ୟ ଅନୁପ୍ରାଣିତ। ତାହେଲେ ରୋମୀୟ ସଭ୍ୟତା, ଗ୍ରୀସୀୟ ସଭ୍ୟତା ଆଉ ଆମର ରହିଲା ମିଶରୀୟ ସଭ୍ୟତା, ତାଙ୍କ ମାନଙ୍କର ବା ସେମାନଙ୍କର ସଭ୍ୟତାର ଆଦର୍ଶ କଣ ଥିଲା ନା ଯାବତୀୟ ବୈଷୟିକ ଉନ୍ନତି ଓ ଭୋଗ। ଭୋଗ କରିବେ। କିନ୍ତୁ ଭାରତୀୟ ମାନଙ୍କର ନୋ ଭୋଗ, ମାନେ ଆମେ କହୁଛେ ତ୍ୟାଗ। ତାହେଲେ ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାରର। ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। କଣ ନା ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ତେଣୁ ଆମ ମାନଙ୍କର ସଭ୍ୟତା କଣ ଥିଲା? ଆଦର୍ଶ କଣ ଥିଲା? କଣ ଥିଲା ଆମମାନଙ୍କର? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସାଙ୍ଗମାନେ, ଏବେ ମଧ୍ୟ ଅଛି। ଆମେ ଦେଖିବେ ଶାଢ଼ୀକି ଆମେ ବେଶୀ ପ୍ରିଫର କରୁଛେ ବା ପସନ୍ଦ କରୁଛେ, କିନ୍ତୁ ଆଜିକାଲି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁସରଣ କରି ଆମେ କଣ କଲେଣି? ଜିନ୍ସ ପିନ୍ଧିଲେଣି। ପିନ୍ଧିଲେ ଯେ ନାହିଁ? କିନ୍ତୁ ସାଙ୍ଗମାନେ, ଆମର ଧର୍ମ ମୂଳରେ, ଆମର ଯୋଉ ଆତ୍ମସଂଯମ ମୂଳରେ, ଧର୍ମ ମୂଳରେ ବିଜ୍ଞାନ ନିହିତ ଅଛି ନା ନାଇଁ? ଏବେ ମଧ୍ୟ ବ୍ରତୋପନୟନ କରାଯାଉଛି। ପଢିବା ତାହେଲେ। ତାହେଲେ ଭାରତୀୟ ସଭ୍ୟତାର ଆଦର୍ଶ କଣ ଥିଲା? ଆସିଗଲା କ୍ଷୁଦ୍ର ଉତ୍ତରମୂଳକ। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ। ଏଇଠି ରାମଚନ୍ଦ୍ର ଥିଲେ, ଏଇଠି ଯୁଧିଷ୍ଠିର, ଏଇଠି ଭୀଷ୍ମ ତ୍ୟାଗର ନମୁନା ଦେଖାଇ ଯାଇଛନ୍ତି, କେମିତି ତ୍ୟାଗ କରାଯାଏ ନା ନାଇଁ? ଆତ୍ମସଂଯମ, କିଭଳି ଭାବରେ ସଂଯମୀ ବା ଆମେ ବ୍ରହ୍ମଚାରୀ ବା କିଭଳି ଭାବରେ ଆମ ଇନ୍ଦ୍ରିୟ ମାନଙ୍କୁ ଆମେ ସଂଯମ କରି ରଖାଯାଏ, ଭାରତୀୟ ମାନଙ୍କଠୁ ଶିଖିବା ଉଚିତ। ଆଚ୍ଛା, ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ ନା ନାଇଁ? ବିପଦର ହେତୁ ଥିଲା ବୈଷୟିକ ଜଞ୍ଜାଳ। ବୈଷୟିକ ଜଞ୍ଜାଳ କହିଲେ ସାଙ୍ଗମାନେ କଣ? ଆମେ କହୁଛେ ବିଷୟ ସମ୍ବନ୍ଧୀୟ ବା ସାଂସାରିକ ସୁଖ, ଯୋଉଟାକୁ ଆମେ କହୁଛେ ମାଟେରିଆଲ ୱାର୍ଲଡ। ବିଭିନ୍ନ ପ୍ରକାର ଯେମିତି ଆମର ଗଦି ହେଇଗଲା, ଆମ ଗାଡି ହେଇଗଲା, ଏରୋପ୍ଲେନ ହେଇଗଲା, ଏଇସବୁ ଯେତିକି ସବୁ ଜିନିଷ ସେ ସବୁ ବିପଦର ହେତୁ ସାଙ୍ଗମାନେ। ଧନ ସମ୍ପଦ ଆପଣଙ୍କ କତିରେ ଯେତେ ଥିବ, ଏବେ ବି କୁହାଯାଏ, ବେଶୀ ଧନ ହେଲେ ବି ଆପଣଙ୍କୁ ବିପଦ ଘାରି ରହିଥିବ। ସୁନା ଚେନ୍ଟେ ପକେଇକି ଯାଉନାହାନ୍ତି, ଆପଣଙ୍କ ବାଟରୁ କିଏ ଛଡେଇକି ନେଇଯିବ ବେକ ତଣ୍ଟି କାଟି ଦେଇକି। ତାହେଲେ ବିପଦର ହେତୁ ବୋଲି ଭାବୁଥିଲେ ସର୍ବବିଧ ବୈଷୟିକ ଜଞ୍ଜାଳକୁ, ଟେକ୍ନୋଲୋଜି କି ମାନେ ଭାବୁଥିଲେ କଣ? ବିପଦର ହେତୁ। ତଥାପି ବୈଷୟିକ ଉନ୍ନତି ହଉଥିଲା କାହା ମାଧ୍ୟମରେ? ତ୍ୟାଗ ଧର୍ମ ମାଧ୍ୟମରେ। ତ୍ୟାଗ ଧର୍ମ ମାଧ୍ୟମରେ ବୈଷୟିକ ଉନ୍ନତି ହଉଥିଲା। ତୁମେ ମାନେ ପଢିଛ ଯେତେବେଳେ ପୁରାଣରେ ଆମେ ଯଦି ଦେଖିବା, ଯୋଉ ମୁନି ଋଷି ମାନେ ଯୋଉ ତପସ୍ୟା କରିକି, ଦେଖିବେ ସାଙ୍ଗମାନେ, କଣ କରୁଥିଲେ? ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ବା ବିଭିନ୍ନ ପ୍ରକାରର ମନ୍ତ୍ର, ସଞ୍ଜୀବନୀ ମନ୍ତ୍ର ବା ଆମେ କହୁଛେ ମୃତ୍ୟୁଞ୍ଜୟ ମନ୍ତ୍ର ବା ଆମେ କହୁଛେ ବିଭିନ୍ନ ପ୍ରକାରର ମନ୍ତ୍ର ସେମାନେ ପାଉଥିଲେ, ବ୍ରହ୍ମାସ୍ତ୍ର ଆଉ ବିଭିନ୍ନ ପ୍ରକାର ଅସ୍ତ୍ର ପାଉଥିଲେ। ସେ ଯୋଉ ସେମାନେ କେମିତି ପାଉଥିଲେ? ତ୍ୟାଗ ଧର୍ମ ଦେଇ ତପସ୍ୟା କରିବାକୁ ଜଙ୍ଗଲ ବା ବନ ପ୍ରଦେଶକୁ ପଳଉଥିଲେ, ତପସ୍ୟା କରୁଥିଲେ, ସେଠୁ ସେମାନେ ଫଳ ପାଉଥିଲେ ନା ନାଇଁ? ତାହେଲେ ଏଇ ଯୋଉ ବୈଷୟିକ ଉନ୍ନତି ତାଙ୍କର, ତାହେଲେ ଏଟାକୁ ଆମେ ବୈଷୟିକ ଉନ୍ନତି କହିବା ନା ନାଇଁ? ଗୋଟେ ଅସ୍ତ୍ର ମାରିଦେବା, ପୃଥିବୀ ପୁରା ଭସ୍ମ ହେଇଯିବ ବା ଧ୍ୱଂସ ହେଇଯିବ, ତାହେଲେ ଏଟା ବୈଷୟିକ ଉନ୍ନତିରେ ଯାଉଛି ନା ନାଇଁ? ହେଁ, ରାମଚନ୍ଦ୍ର ଯଦି ଚାହିଁଥାନ୍ତେ ଗୋଟେ ଶର ମାରିଥାନ୍ତେ, ସମୁଦ୍ର ଶୁଖି ଯାଇଥାନ୍ତା। ସେ ତଥାପି କଣ କଲେ? ଦେଖନ୍ତୁ ସାଙ୍ଗମାନେ, ତ୍ୟାଗ ଭାବର କେତେ ମୂର୍ତ୍ତିମନ୍ତ ପ୍ରତୀକ ଥିଲେ କିଏ? ରାମଚନ୍ଦ୍ର। ଶୋଇ ପଡ଼ିଲେ କୁଶ ଶଯ୍ୟାରେ ବରୁଣକୁ ପ୍ରସନ୍ନ କରିବା ପାଇଁ ନା ନାଇଁ? ତାହେଲେ ତ୍ୟାଗ ଧର୍ମ ଦେଇ ଆମର ବୈଷୟିକ ଡେଭଲପ ହେଇଛି। ଆମେ ତ୍ୟାଗ କରୁଛୁ ନା ନାଇଁ? ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହତ ଗୃହସ୍ଥ, ସରି, ଗୃହସ୍ଥ, ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ पुराने जमाने के ଗୃହସ୍ଥ, ଆମେ ଘରକୁ ଗୃହସ୍ଥ ଆଶ୍ରମ କହୁଛେ ନା ନାଇଁ? ଆମର ଫାଷ୍ଟ ଯେମିତି ଆମର କ'ଣ ଆସୁଛି, ଆମେ ବିଦ୍ୟାର୍ଥୀ ଜୀବନ ଆସୁଛି, ବିଦ୍ୟାର୍ଥୀ ପରେ ଆମେ ଗୃହସ୍ଥରେ ପ୍ରବେଶ କରୁଛେ। ଗୋଟେ ଭାରତୀୟ ପରମ୍ପରା ସାଙ୍ଗମାନେ ଅଛି, ମାନେ ମାନେ 25 ବର୍ଷ ଯାଏଁ ଆମେ କ'ଣ ରହିଲେ? ବିଦ୍ୟାର୍ଥୀ ଜୀବନ, ପାଠ ପଢ଼ିବା ଦରକାର। ତାପରେ 25 ବର୍ଷ ପରେ ଆମେ ମାନେ କ'ଣ ହେଲେ? ଗୃହସ୍ଥ ଜୀବନରେ ବା ସଂସାରୀ ହେଲେ। ତାପରେ ଆମର ଆସିଗଲା ବାନପ୍ରସ୍ଥ ଆସିଗଲା, ତାପରେ ଆମେ ସନ୍ନ୍ୟାସୀ ହେଇଯିବା ନା ନାଇଁ? ଏଇଭଳି ଭାବରେ ଶେଷରେ ଆମେ କ'ଣ କରିବା? ଘର ଦ୍ୱାର ଛାଡ଼ି ଆମେ କ'ଣ ସନ୍ନ୍ୟାସୀ ଭଳିଆ ଜୀବନ ଯାପନ କରିବା। ତେଣୁ ବିଷୟ ଜଞ୍ଜାଳ ପରିବେଷ୍ଟିତ ଆମର ଭାରତୀୟ ପରମ୍ପରାରେ କୁହାଯାଇଛି ମଧ୍ୟ, ଘର ଦ୍ୱାରକୁ ସବୁ ବିଷୟ ଜଞ୍ଜାଳ ପରିବେଷ୍ଟିତ କୁହାଯାଇଛି। ତେଣୁ ଏଇ ଯେଉଁ ଗୃହସ୍ଥ ଜୀବନ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହ ସଂଶ୍ଳିଷ୍ଟ ନଥିଲା। ତେଣୁ ବିଷୟ ଜଞ୍ଜାଳ ପରିବେଷ୍ଟିତ ଆମର ଘର ବା ଗୃହସ୍ଥ ଜୀବନ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ଏତେ ଆମର ପାରିପାର୍ଶ୍ୱିକ ପଦାର୍ଥ ଆମର ସଂଶ୍ଳିଷ୍ଟ ନଥିଲା, ସରଳ ଜୀବନଯାପନ ଆମେ କରୁଥିଲେ। ସେତେବେଳେ ସାଙ୍ଗମାନେ କ'ଣ ଏମିତି ଆଣ୍ଡ୍ରଏଡ୍ ଫୋନ୍ ଥିଲା ନା, ସେତେବେଳେ ଏମିତି ୟୁଟ୍ୟୁବ୍ ଥିଲା ନା, ଫେସବୁକ୍ ଥିଲା ନା, ଆମର ଟେଲିଗ୍ରାମ କଥା କହିବା ଥିଲା, କିଛି ଥିଲା କି? ସରଳ ଜୀବନଯାପନ ଥିଲା। ଦେଖୁନାହାନ୍ତି ସାଙ୍ଗମାନେ, ସେ ଯୋଉ ବିପଦର ହେତୁ ବୋଲି ଭାବୁଥିଲେ ମୋବାଇଲ, ଆଜି ବିପଦର ହେତୁ ନା ନାଇଁ? ଟିକଟକ୍ କରୁ କରୁ କେତେଟା ଜୀବନ ପଳେଇଲାଣି ନା ନାଇଁ? ପିଲାମାନେ ଫେସବୁକ୍ ଚଲାଉଛନ୍ତି, ପାଠ ପଢୁନାହାନ୍ତି। ତାହେଲେ ବିପଦର ହେତୁ ବୋଲି ଭାବୁଛନ୍ତି ନା ନାଇଁ? ତାହେଲେ ସେମାନେ ଯୋଉ ଭାବୁଥିଲେ ତା କ'ଣ ଭୁଲ ଥିଲା କି? ଠିକ ଥିଲା ନା ନାଇଁ? ତାହେଲେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତି ଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଆମେ ରାମଚନ୍ଦ୍ରଙ୍କୁ କହୁଛେ ଆଦର୍ଶ ରାଜା ବା ରାମ ରାଜ୍ୟ ହେଇଗଲା। କାହିଁକି ହେଇଗଲା? ସିଏ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଯାଇଥିଲେ ନା ନାଇଁ? ତ୍ୟାଗ କରିଥିଲେ ବାପାଙ୍କର ସତ୍ୟ ବା ପିତୃ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ଜଙ୍ଗଲକୁ ଗଲେ, ଏତେ ବଡ଼ ତ୍ୟାଗ କଲେ। କେତେ ବଡ଼ ତ୍ୟାଗ! ହରିଶ୍ଚନ୍ଦ୍ର କେତେ ବଡ଼ ତ୍ୟାଗ କରିଥିଲେ, ରାଜା ହରିଶ୍ଚନ୍ଦ୍ର। ଶିବୀଙ୍କ କଥା କହିବା ବା ଭୀଷ୍ମଙ୍କ କଥା କହିବା, ନିଜେ ସିଂହାସନରେ ବସିଲେନି ନା ନାଇଁ? ନିଜେ ବଡ଼ ପୁଅ ହେଇକି ସିଂହାସନରେ ବସିଲେନି ଭୀଷ୍ମ। ଯୁଧିଷ୍ଠିରଙ୍କ କଥା କହିବା, ପଶା ଖେଳରେ ହାରିଯାଇ କ'ଣ କଲେ? ଯାଇକି ଜଙ୍ଗଲରେ ବୁଲିଲେ, ତ୍ୟାଗ, ତ୍ୟାଗୀ ଜୀବନ ଯାପନ କଲେ। ତାହେଲେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ଯେତେବେଳେ ସେ ତ୍ୟାଗ ମାର୍ଗରେ ଯାଇଥିଲା, ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ୍ ଟିକେ କରିଦେଇଛି, ତ୍ୟାଗ ମାର୍ଗରେ ହୋଇଯାଏ, ଏଇଟା ହେଉଛି ଆପଣଙ୍କର ସରଳାର୍ଥ ଆସିଯିବ। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତି ଠାରୁ ତାର ପଥ ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଏ। ତାହେଲେ ଏଇଟା ହେଉଛି ଆପଣଙ୍କର କ'ଣ ଆସିଯିବ? ସରଳାର୍ଥ ଆସିଯିବ, ସରଳାର୍ଥ ଆସିବ। ସରଳାର୍ଥ ତ ଆପଣଙ୍କୁ ମୁଁ ବତାଇ ଦେଇଥିଲି କେମିତି ଲେଖନ୍ତି। ଯଦି ଆପଣ ଦେଖିନାହାନ୍ତି, ମୁଁ I ବଟନରେ ଲିଙ୍କ ଦେଇଛି, ଆପଣ ଯାଇକି ଟିକେ ଦେଖିନେବେ। ତାହେଲେ ଯଦି ଆକୁ ଆମେ ଲେଖିବା, ଯଦି ବୁଝେଇବା, କ'ଣ ଆମେ ବୁଝେଇବା ନା, ଯୋଉ ଭାରତର ପରମ୍ପରା ଗ୍ରୀସୀୟ ବା ରୋମୀୟ ବା ଆମର କହିବା ମିଶରୀୟ ସଭ୍ୟତା ଠାରୁ ଭିନ୍ନ ଥିଲା। ବୈଷୟିକ ଜଞ୍ଜାଳକୁ ଭାରତୀୟମାନେ ବିପଦର ହେତୁ ବୋଲି ଭାବୁଥିଲେ ଏବଂ ଆମେ ଯଦି ଦେଖିବା, ଭାରତର ବୈଷୟିକ ଉନ୍ନତି ତ୍ୟାଗ ଧର୍ମ ଦେଇ ହୋଇଥିଲା ଏବଂ ପାରିବାରିକ ଜୀବନରେ ସଂଶ୍ଳିଷ୍ଟ ଗୃହସ୍ଥମାନେ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲେ। ପାରିପାର୍ଶ୍ୱିକ ପଦାର୍ଥ ସହିତ ସେମାନେ ଯୋଡ଼ି ହେଇନଥିଲେ। ସେମାନେ ଗୃହରେ ରହୁଥିଲେ, ଘରେ ରହୁଥିଲେ, କିନ୍ତୁ ସନ୍ନ୍ୟାସ ଭଳିଆ ରହୁଥିଲେ ନାଇଁ। ଆଉ ତ୍ୟାଗ ମାର୍ଗରେ ସେମାନେ ବିଶ୍ୱାସ କରୁଥିଲେ। ତାହେଲେ ଯେତେବେଳେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେମାନେ ବିଷୟର ମାଲିକ ହୋଇଥାନ୍ତି, ଯେତେବେଳେ ତ୍ୟାଗ ମାର୍ଗରେ ସେମାନେ ପହଞ୍ଚନ୍ତି, ଯଦି ଆପଣମାନେ ଯୋଗ କରୁଥିବେ କି ଆପଣମାନେ ଯଦି କିଛି ପ୍ରକାରର ତପସ୍ୟା ତପାଚରଣ କରୁଥିବେ, ମନ୍ତ୍ର କରୁଥିବେ, ପୂଜା ପାଠ କରୁଥିବେ, ତାହେଲେ ଆପଣମାନେ ଦେଖିବେ, ଯେତେବେଳେ ଆପଣ କୌଣସି ବିଷୟର ମାଲିକ ହେବେ ବା କୌଣସି ବଡ଼ ଅଫିସରଟେ ହେବେ, ଆପଣଙ୍କର ହୃଦୟ ସାଙ୍ଗମାନେ ଅଲଗା ପ୍ରକାରର ଆସିବ ନା ନାଇଁ? ଆମେ କହୁନେ, ଇଏ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଜଣେ ଲୋକ, ଆମ ଏପଟକୁ ଜଣେ ଅଫିସର ଆଇଛନ୍ତି, ବହୁତ ବଢ଼ିଆ ଲୋକ। କେମିତି ନା ସେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇଛନ୍ତି, ସେ ତ୍ୟାଗ ମାର୍ଗକୁ ଆପଣେଇଛନ୍ତି, ଯାହାଫଳରେ ବିଷୟର ମାଲିକ ହେଇଗଲା ପରେ ସେ ଭୋଗ ମାର୍ଗଗାମୀ ଜାତି ଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହେଇଯାଉଛି। ରାମଚନ୍ଦ୍ର କଥା ଦେଖିବା, ସେ ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ପୁଣି ବିଷୟର ପୁଣି ପଛରେ ରାଜା ହେଲେ। ରାଜା ହେଲେ ଯେତେବେଳେ ରାମ ରାଜ୍ୟ ପ୍ରତିଷ୍ଠା କଲେ ନା ନାଇଁ? ନିଜର ପ୍ରାଣପ୍ରିୟା ପତ୍ନୀକୁ ମଧ୍ୟ ସେ କ'ଣ କରିଛନ୍ତି? ବିସର୍ଜନ ନୁହେଁ ତ, ମାନେ ଛାଡ଼ି ଦେଇଛନ୍ତି। ଯାହାଫଳରେ ଆମେ ଯଦି ପଢିବା, ଦେଖିବା, ଆଗକୁ ଦେଖିବା, ତାହେଲେ ପ୍ରାଚୀନ ଗ୍ରୀସ୍ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ, ତାହା ହେଲା ଇଚ୍ଛା। ତାହେଲେ ପ୍ରାଚୀନ ଗ୍ରୀସ୍ ଆଉ ରୋମ କଥା ଯଦି ଆମେ କହିବା, ତାଙ୍କ ସଭ୍ୟତା ସହିତ ଭାରତୀୟ ସଭ୍ୟତାକୁ ତୁଳନା କରିବା, ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ତାକୁ ନୀଳ କରିଛି, ମାନେ ଲଙ୍ଗ ଟାଇପ୍ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିଗଲା। ମୁଁ କହିଛି ସାଙ୍ଗମାନେ, ଏଇ ବିଷୟଟି ବୁଝିବା ପାଇଁ ଆପଣଙ୍କର କୌଣସି ଅସୁବିଧା ହେବନି। ତେଣୁ ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା ବା ଯୋଉଟାକୁ ଆମେ ଇଂଲିଶରେ କହୁଛେ ସ୍ପିରିଚୁଆଲିଟି, ନାଇଁ, ସ୍ପିରିଚୁଆଲ। ତାହେଲେ ଆମେ ଜାଣିଛେ ଆମର, ଯଦି ଆମେ ଭାରତ କଥା ଦେଖିବା, ମୁଁ କହିବି ସାଙ୍ଗମାନେ, ଏଇ ଯୋଉ ଗ୍ରୀସ୍ ଆଉ ରୋମ୍ ତାର ଯୋଉ ସଭ୍ୟତାର ଯୋଉ ବୈଷୟିକ ଉନ୍ନତି ସେମାନେ କଲେ, ସେମାନେ ଇଚ୍ଛା କରି କଲେ, ଇଚ୍ଛାକୃତ ତାହା ଥିଲା, ଇଚ୍ଛା ସେମାନେ ଇଚ୍ଛା କଲାଠୁ ତାହା ପାଇଲେ। କିନ୍ତୁ ଭାରତର ସେ ସାଙ୍ଗମାନେ ସେ କଥା ନୁହେଁ। ଭାରତର ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ, ଆମେ ଯୋଉଟା କହୁଛେ ତ୍ୟାଗ ମାର୍ଗର ଗୋଟେ ସ୍ୱତଃ ସମ୍ଭୂତ ଫଳ, ଯାହାକୁ ଆମ ସ୍ୱତଃ ମିଳିଛି ହେଲା, ତାହେଲେ ଏଇଟା ହେଉଛି ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ ମାତ୍ର। ତାମାନେ କ'ଣ ବୁଝିବା? ଦେଖନ୍ତୁ ସାଙ୍ଗମାନେ, ଆମର ପ୍ରାଚୀନ ଗ୍ରୀସ୍ ଆଉ ରୋମ ସଭ୍ୟତାର ଯୋଉ ଟେକ୍ନିକାଲ ଉନ୍ନତି ସେମାନେ କଲେ ବା ବୈଷୟିକ ବା ବସ୍ତୁବାଦୀ ସେମାନେ ଯୋଉ ଜୀବନଯାପନ କଲେ, ସେମାନେ ଇଚ୍ଛାକୃତ କରି କରିଥିଲେ। କିନ୍ତୁ ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମିଓ ଗ୍ରୀସୀୟ ନିଦର୍ଶନ ମାନଙ୍କ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ଭାରତର ପରମ୍ପରା ସାଙ୍ଗମାନେ, ଯେକୌଣସି ଜ୍ଞାନ ନା ସବୁ ଭାରତରୁ ସେମାନେ ଉଠେଇଛନ୍ତି। ଆମେ କହୁଛେ ବିଜ୍ଞାନ ପ୍ରଥମେ ଆରମ୍ଭ ହେଲା ଆରବ ଦେଶରୁ, କିନ୍ତୁ ଆରବ ଦେଶରେ କ'ଣ ବିଜ୍ଞାନ ଆରମ୍ଭ ହେଇଥିଲା? ସେମାନେ କୋଉଠୁ ନେଇଥିଲେ? ଭାରତଠୁ। ଭାରତର ଯୋଉ ଲେଖା ହେଇଥିଲା ବେଦ ଉପନିଷଦ, ତହିଁର ଯୋଉ ଜ୍ଞାନ ଥିଲା, ସେଇ ଜ୍ଞାନକୁ ସେମାନେ ନେଇଛନ୍ତି। ସେତେବେଳକୁ ଆମେ ଯଦି ଇତିହାସକୁ ଯଦି ଫେରିଯିବା, ସେମାନେ କେମିତି ବାଣିଜ୍ୟ ବେପାର କରୁଥିଲେ, ସେଇ ସମୟରେ ଜ୍ଞାନ କ'ଣ ହଉଥିଲା? ଟ୍ରାନ୍ସଫର ହଉଥିଲା। ସେମାନେ ନେଇକି ସେମାନେ ଡେଭଲପ୍ ତାକୁ କରିଥିଲେ ନା ନାଇଁ? ତେଣୁ ଭାରତର ଯୋଉ ଜ୍ଞାନଟା, ଭାରତର ଯୋଉ ଆମେ ଯଦି କହିବା ବୈଷୟିକ ଉନ୍ନତି, ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ, ତାହା ତ୍ୟାଗ ମାର୍ଗର ଏକତମ ସ୍ୱତଃ ସମ୍ଭୂତ ଫଳ। ତାହେଲେ ଆମେ ଯଦି କହିବା ତ୍ୟାଗ ମାର୍ଗରେ ଯୋଉ ଋଷି ସନ୍ନ୍ୟାସୀ ଥିଲେ, ପ୍ରାଚୀନ ଋଷି ନା ନା ଯୋଉ ବେଦ ବେଦାନ୍ତ ସେମାନେ ରଚନା କରିଥିଲେ, ସେଥିରେ ସବୁ ବୈଷୟିକ ଉନ୍ନତିର ମାନେ କଥା ସବୁ ଲେଖା ହେଇଥିଲା ସାଙ୍ଗମାନେ। ତେଣୁ ବେଦ ଯୋଉ ଆମର ଚାରି ବେଦ କଥା କହୁଛେ, ସିଏ ଭାରତୀୟ କଥା କହିବା ଯଦି ଆଉ ପୃଥିବୀ କଥା, ସବୁ କଥାକୁ ସିଏ ମାନେ ପ୍ରମାଣିତ କରିଥିଲା। ଆପଣମାନେ ଯଦି ଦେଖିବେ ଧର୍ମ ଆଉ ବିଜ୍ଞାନ ତାଙ୍କୁ, ତେଣୁ ଭାରତ ଆମର ଧର୍ମକୁ ଆପଣେଇଥିଲା ନା ନାଇଁ? ତେଣୁ ହିନ୍ଦୁ ଧର୍ମ ଆମେ ଯାହାକୁ କହୁଛେ ବା ଭାରତ ତ ବିଭିନ୍ନ ପ୍ରକାର ଧର୍ମର ସମନ୍ୱୟ ଦେଖିବାକୁ ମିଳେ, ସର୍ବ ଧର୍ମର ଦେଶ ଆମ ଭାରତ। ତେଣୁ ଭାରତର ଯୋଉ ତ୍ୟାଗ ମାର୍ଗର ଗୋଟେ ସ୍ୱତଃ ସମ୍ବନ୍ଧ ଫଳ, ମାନେ ଭାରତ ଯୋଉ ତ୍ୟାଗ ମାର୍ଗରେ ଗଲା, दोस्तों, आज की इस वीडियो ଉନ୍ନତି ବୈଷୟିକ ଉନ୍ନତି ପାଇଲା। ଯେମିତି ରାମଚନ୍ଦ୍ର ଜଙ୍ଗଲକୁ ଗଲେ ତ୍ୟାଗ କରି, ରାଜସିଂହାସନ ତ୍ୟାଗ କରି ଗଲେ ଜଙ୍ଗଲରେ, ସେ ବିଭିନ୍ନ ବିଶ୍ୱାମିତ୍ରଙ୍କଠୁ କେତେ ଅସ୍ତ୍ର ପାଇଲେ, ବା ଆମେ ଯଦି କହିବା ମୁନି ଋଷିଙ୍କଠୁ କେତେ ଅସ୍ତ୍ର ପାଇଲେ, ବା ବାଟରେ ତାଙ୍କୁ ମାନେ ବହୁତ ପ୍ରକାରର ତାଙ୍କୁ ସାହାଯ୍ୟ ସହଯୋଗ ମିଳିଛି ନା ନାଇଁ? ଆଉ ଆମେ ଯଦି ଦେଖିବା ତ୍ୟାଗ ଅର୍ଜୁନ, ଅର୍ଜୁନଙ୍କ କଥା ଯଦି ଦେଖିବା, ଏଇ ଯୋଉ 14 ବର୍ଷ ବନବାସ, ମାନେ ଯୋଉ କେତେ ବର୍ଷ ଆମର ଯାଇଥିଲେ କୋଉମାନେ, ପାଣ୍ଡବମାନେ ନା ନାଇଁ, ଅଜ୍ଞାତ ବନବାସରେ ଯାଇଥିଲେ, ଅଜ୍ଞାତ ବନବାସରେ ଯାଇଥିଲେ। ଆଚ୍ଛା ସାଙ୍ଗମାନେ, କେତେ ବର୍ଷ ଯାଇଥିଲେ ଟିକେ କମେଣ୍ଟ ବକ୍ସରେ ଲେଖିଦେବେ। ଆଚ୍ଛା, ଅଜ୍ଞାତ ବନବାସରେ ଯୋଉ ଗଲେ ଅର୍ଜୁନ, ବା ଆମେ ଭୀମ କହିବା, ଭୀମସେନ, ଇଏ ସବୁ ଗଲେ ଯୋଉ ଅଜ୍ଞାତ ବନବାସରେ ଗଲେ, ସେ ଦେଖିବେ ତାଙ୍କ ଯୋଉ ତ୍ୟାଗ ଜୀବନ ତାଙ୍କୁ ଅନେକ ଅନେକ ମାନେ ଦେଇ ଫଳ ଦେଇଥିଲା। ତାହେଲେ ଏଥିରୁ ଆମେ କ'ଣ ଶିକ୍ଷା ମିଳିବ ନା ତ୍ୟାଗ ମାର୍ଗରେ ଆମେ ଯାଇ ଗଲେ ଆମକୁ ସ୍ୱତଃ ସମୃଦ୍ଧ ଫଳ ମିଳେ। ତେଣୁ ଭାରତର ବୈଶିଷ୍ଟ୍ୟ ହେଉଛି ତାର ଆଧ୍ୟାତ୍ମିକତା। ଏବେ ମଧ୍ୟ ଯଦି ତମେ ଦେଖିବ, ଆମର ବ୍ରତୋପନୟନ କରାଯାଏ ପିଲାମାନଙ୍କର, ଗୋଟେ ବ୍ରତ ପଡ଼େ, କାନ ଫୋଡ଼ା ହୁଏ, ମା ମାନେ ସିନ୍ଦୁର ପିନ୍ଧନ୍ତି, କିଏ ମଙ୍ଗଳସୂତ୍ର ପିନ୍ଧନ୍ତି, ମାନେ ମଙ୍ଗଳସୂତ୍ର ବି ପିନ୍ଧନ୍ତି ବିବାହିତ ନାରୀମାନେ। ତା ଭିତରେ ଗୋଟେ ଗୋଟେ ସାଙ୍ଗମାନେ ବିଜ୍ଞାନ ସମ୍ମତ କାରଣ ଲୁଚି ରହିଥାଏ ନା ନାଇଁ? ଆମେ ଦେଖୁ ଯେ ଯୋଉ ଯୋଉ ପଇତା ପରିଧାନ ହୁଏ ବା ଆମର ବିଭିନ୍ନ ପ୍ରକାରର ଧୋତି ଶାଢ଼ୀ, ତାର ଯୋଉ ଗୋଟେ ଗୋଟେ ବୈଜ୍ଞାନିକ କାରଣ ସାଙ୍ଗମାନେ ଥାଏ। ଧର୍ମ ଆଉ ବିଜ୍ଞାନ ଦିଟାଙ୍କ ମାନେ ଯୋଡ଼ି ହେଇଛନ୍ତି, କେହି କାହାଠୁ ପୃଥକ ନୁହନ୍ତି। ତାହେଲେ ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଆମେ ଦେଖୁଛେ ଘଣ୍ଟ ଘଣ୍ଟି ବଜାଉଛେ, ଘଣ୍ଟି ବଜେଇବା ଫଳରେ କେତେ ପ୍ରକାରର ଜୀବାଣୁ ସବୁ ମରିଯାଉଛନ୍ତି, କୀଟାଣୁ ମରିଯାଉଛନ୍ତି। ଶଙ୍ଖ ନାଦ କରୁଛେ, ସେଇ ଏକା ପ୍ରକାରର ଜିନିଷ ନା ନାଇଁ? ତାହେଲେ ଏଇଭଳି ତିଳକ ମାରୁଛେ। ତାହେଲେ ଭାରତର ଆଧ୍ୟାତ୍ମିକତା, ଏଇ ଯୋଉ ତାର ତ୍ୟାଗ ଆଧ୍ୟାତ୍ମିକତା, ବର୍ତ୍ତମାନ ଆମେ ଉପବାସ ରହୁଛେ, ତ୍ୟାଗ କରୁଛେ ଖାଦ୍ୟକୁ, କିନ୍ତୁ ଆମକୁ ଯୋଉ ଫଳଟା ମିଳୁଛି, ଆମର ଯୋଉ ପେଟ ଠିକ ହେଉଛି, ବା ଆମେ ଯଦି ନଇଁକି ନମସ୍କାର କରୁଛେ ବଡ଼ମାନଙ୍କୁ, ଆମର ମେରୁଦଣ୍ଡ ହାଡ଼ ଠିକ ରହୁଛି, ବା ଆମର ମସ୍ତିଷ୍କର ବିକଶିତ ହେଉଛି, ଓମ୍ ଉଚ୍ଚାରଣ କରୁଛେ, ଏଇଭଳି ଭାବରେ ବହୁତ ସାଙ୍ଗମାନେ ଉଦାହରଣ ଅଛି। ତେଣୁ ଭାରତର ବୈଶିଷ୍ଟ୍ୟ ହେଲା ତାର ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତାକୁ ଧରି ଭାରତ ଆଜି ଆଗେଇଛି। ବୁଝିପାରିଲେ ସାଙ୍ଗମାନେ? ତାହେଲେ ପ୍ରାଚୀନ ଗ୍ରୀସ୍ ରୋମର ଯୋଉଟା ସଭ୍ୟତା ଥିଲା, ଯାହା ତାଙ୍କର ଯାବତୀୟ ବୈଷୟିକ ଉନ୍ନତି ବା ଭୋଗ ଥିଲା ତାଙ୍କର ଆଦର୍ଶ, ବା ଯାହା ତାଙ୍କର ଇଚ୍ଛାକୃତ ଥିଲା, କିନ୍ତୁ ଭାରତର ଇଚ୍ଛାକୃତ ନୁହେଁ, ଆପେ ଆପେ ହେଉଛି ତ୍ୟାଗ ମାଧ୍ୟମରେ, ଏବଂ ଯାହାର ସଭ୍ୟତାର ଆଦର୍ଶ ଥିଲା କ'ଣ? ତ୍ୟାଗ ଆଉ ଆତ୍ମସଂଯମ। ତେଣୁ ସାଙ୍ଗମାନେ, ଆଜି ଆମେ ଏଇଠି ରହିବା, ନହେଲେ ଭିଡ଼ିଓ ବହୁତ ଦୀର୍ଘ ହେଇଯିବ। ପରବର୍ତ୍ତୀ ପାଠକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓଟାକୁ ସେୟାର କରିଦେବେ। ରହୁଛି।